ଆଜି ଆମେ ଜାଣିବା ସ୍ତନ୍ୟପାନ କରିବା ଦ୍ୱାରା ମାଆର କ'ଣ ଲାଭ ହୋଇଥାଏ ଏବଂ ଛୁଆର କ'ଣ ଲାଭ ହୋଇଥାଏ। ତ ପ୍ରଥମେ ଜାଣିବା ଆମେ ଛୁଆର କ'ଣ ଲାଭ ହୋଇଥାଏ। ମା କ୍ଷୀର ଖାଇବା ଦ୍ୱାରା ଶିଶୁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ତାକୁ ସମସ୍ତ ରୋଗରୁ ରକ୍ଷା କରିଥାଏ। ଦ୍ୱିତୀୟ ଲାଭଟି ହେଉଛି ମା ଏବଂ ଶିଶୁ ମଧ୍ୟରେ ନିବିଡ଼ ସମ୍ପର୍କ ସୃଷ୍ଟି ହୋଇଥାଏ। ତୃତୀୟ ଲାଭଟି ହେଉଛି ଶିଶୁ ଏବଂ ମା ଶରୀର ଦେହକୁ ଦେହ ମିଶୁଥିବାରୁ ଶିଶୁକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ ଏବଂ ଶିଶୁଟି କ୍ଷୀର ଖାଇବା ଦ୍ୱାରା ମାଆର ପ୍ରଚୁର ମାତ୍ରାରେ କ୍ଷୀର ଝରିବା ପାଇଁ ସାହାଯ୍ୟ କରିଥାଏ। ଏବଂ ମାଆର ଲାଭ ହେଉଛି ଯେ ଶିଶୁଟିକୁ ସ୍ତନ୍ୟପାନ କରାଇବା ଦ୍ୱାରା ମାଆର ଗର୍ଭାଶୟ ସଙ୍କୋଚନ ହେବାରେ ସାହାଯ୍ୟ କରିଥାଏ, ମାଆର ଶୀଘ୍ର ଗର୍ଭଫୁଲ ବାହାରକୁ ଆସିବା ପାଇଁ ସାହାଯ୍ୟ କରିଥାଏ, ମାଆର ରକ୍ତସ୍ରାବକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଶିଶୁ ଜନ୍ମରେ ବ୍ୟବଧାନ ରଖିବା ପାଇଁ ମଧ୍ୟ ଏହା ସାହାଯ୍ୟ କରିଥାଏ। ଏହା ହେଉଛି ସ୍ତନ୍ୟପାନ କରାଇବା ଦ୍ୱାରା ଲାଭ ମା ଏବଂ ଶିଶୁର।